ଆରେ ତୁ ପୁଣି ପଳେଇଲୁ ଆମ ଘରୁ ଖର୍ଚ୍ଚ କରିବାକୁ। ଭାଉଜ ମୁଁ ତ ମାଆକୁ ଦେଖା କରିବାକୁ ଆସିଛି। ମାଆକୁ ଦେଖା କରିବାକୁ ଆସିଛୁ ତ ଚୁପଚାପ ମାଆକୁ ଦେଖା କରିକି ଯିବୁ, ନହେଲେ ମୋଠୁ ଖରାପ କେହି ହେବେନି। ହଉ ଠିକ ଅଛି। ଆରେ ମା କେମିତି ଅଛୁ ତୁ? ଆଲୋ ଝିଅ ତୁ କେତେବେଳେ ଆସିଲୁ? ବାସ୍ ଏବେ ଆସିଲି। ତୁ କିଛି ଦିନ ରହିବୁ ତ? ନାଇଁ ମ୍ୟାମ ବେଶୀ ଦିନ ରହିପାରିବିନି, ମୋ ଶାଶୁ ଘରେ ବହୁତ କାମ ଅଛି। ତମ ଦେହ କେମିତି ଅଛି? ଦେହ ଟିକେ ଖରାପ ଅଛି, ହେଲେ ଔଷଧ ଆଣିବାକୁ ପଇସା ନାହିଁ। ମା ମୁଁ ତମ ପାଇଁ ପଇସା ନେଇକି ଆସିଛି। ଆଚ୍ଛା ଦେହ ଖରାପ ବାହାନାରେ ଝିଅକୁ ଡାକିକି ଏଠି ପଇସା ଦିଆ ହେଉଛି। ଆରେ ବୋହୁ, ମା ତମକୁ ଯଦି ଏଠି ଅସୁବିଧା ହେଉଛି ମୋ ସହିତ ମୋ ଘରକୁ ଚାଲ। ନାଇଁ ଝିଅ ମୁଁ ଯାଇପାରିବିନି, ତୋ ଭଳିଆ ଘରେ ବି ବୋହୁ ଅଛି, ସେ ମୋର ବହୁତ ଧ୍ୟାନ ରଖୁଛି, ତାକୁ ଛାଡ଼ିକି ଯିବିନି। ଏମିତିରେ ବି କଥା ଅଛି ଝିଅର ଶାଶୁ ଘରେ ମା ରହିପାରେନି। ଠିକ ଅଛି ମା ତାହେଲେ ମୁଁ ଯାଉଛି। ଠିକ ଅଛି ତୁ ତୋର ଧ୍ୟାନ ରଖିବୁ। ମା ମୋତେ କ୍ଷମା କରିଦିଅ। କିଛି ନାହିଁ ଝିଅ, ଏମିତି ବେଳେବେଳେ ହେଇଯାଏ।